चलुन बुली जमा नंदन कानन এটা ফার্স্ট ଯିବେ এটা এন্ট্রি করবে এন্ট্রি কলা চাল চাল ଯିବା ଟିକେ পড়ছি এটা টিকট করবাকে পড়ছে টিকট করে করে ভিতরকে এন্ট্রি করবে এন্ট্রি কলা পরে এটা চালি চালি ଯିବେ আগে আমি ବି ଯାଉଛୁ ନା ସବୁ ଭଲ ଭଲ ୱାଟରଫଲ୍ ଅଛି ଏଇଟା ଫଟୋ ହିଁ ପାରବେ ଫଟୋ ହିଁ କରି ସେଲ୍ଫି ମାନେ ନେବେ ଏଇଟା ମୁଁ ବି ସେଲ୍ଫି ନେଇଛେ ଆପଣ ବି ନେବେ ଯାଇକରି ଯଦି ସାଙ୍ଗମାନଙ୍କର ସାଙ୍ଗେ ବହୁତ ଭଲ ଲାଗୁଥିଲା ସେଲ୍ଫି ନେବାକୁ ଏଇଟା ଭାଲୁମାନଙ୍କର ଆଡ୍ଡା ସବୁ ନୁକିଛନ୍ ଡାକୁଛୁ ଆଇବେ ଏବେ ଆଇଲେ ପଟେ ଭାଲୁ ଆଜ୍ଞା ଭାଲୁ ମାନେ ବହୁତ ଭାଲୁ ଅଛନ୍ ଏନ୍ତାକେ ତାଙ୍କର ଫ୍ୟାମିଲି ଭଳିଆ ଅଛନ୍ ଭାଲୁ 5ଟା ନା 6ଟା ଭଳିଆ ଅଛନ୍ ଭାଲୁ ମାନେ ଭାଲୁ ମାନଙ୍କର ଖେଲବାର ଜାଗା ମାନେ ସବୁ ବନେଇଛନ୍ ଭାଲୁ ଦେଖିପାରିବେ ବଡ଼ ଭାଲୁ ପଟେ ଏଇଟା କିନ୍ଦୁଛି ଭାଲୁ ସବୁ ଏନ୍ତା ଭାଲୁ ମାନଙ୍କର ଜାଗା ଏଇଟା ଆରୁ ସେ ଭଲ ବି ଅଛି ସେ ଭଲ ବି ଯାଇପାରିବେ ଦେଇକରି ଚାଲି ଚାଲି ଯିବା ଆଗକେ ଟିକେ ଦେଖମା କାଣା ଅଛେ ଆଗକେ ଗଲା ପରେ ଏଇଟା ଅଛନ୍ ମାଗର ହରିଣ ପଟେ ଏଇଟା ନୁକି ଦେଲା ଆମକେ ଦେଖଲା ଏଇଟା ଅଛନ୍ ପକ୍ଷୀ ମାନେ ଏଇଟା ସବୁ ମୟୂର ଅଛନ୍ ଜାତୀୟ ପକ୍ଷୀ ମୟୂର ମାନେ ସବୁ ଅଛନ୍ 3-4 ପଟ ଅଛନ୍ ମୟୂର ମାନେ ସବୁ ଉଡ଼ୁଛନ୍ ଉଡ଼ୁଥିଲେ ଆମେ ଲାଗି ପାଞ୍ଚ ସବୁ ତଲକେ କରିଦେଇଛନ୍ ସବୁ ଭଲ ଭଲ ମୟୂର ମାନେ ଅଛନ୍ ମେଇଟା ରାଟା ସବୁ ଅଛନ୍ ରାଟି ପକ୍ଷୀ ମୟୂରର ଅଲଗାରା ମୟୂରୀର ଭଳିଆ ଟାଇପ୍ର ଦିଶଛି ଏଇଟା ଗୋଟେ ଅଛି ଅଲଗା ପକ୍ଷୀ ଗୋଟେ ଅଛେ କ୍ୱାର୍ଟର ଭଳିଆ ଗୋଟେ ଚେନ୍ ସାରିକି ଭିତରକେ ଯିବେ ଆଗକେ କାଣା ଅଛି ଦେଖମା ମୟୂର ମାନେ ଏଇଟା ବାହାରେ ଅଛନ୍ ଏଇଟା ଗୋଟେ ପାହାଡ଼ ଟାଇପ୍ର ଗୋଟେ ବନା ହେଇଛି ୱାଟରଫଲ୍ ଭଳିଆ ଆଗକେ ଟିକେ ଯିମା କାଣା ନୂଆଟା ଦେଖମା ବୋଲି ଆଶା ଆଉ ଏଇଟା ସେ ଯେନ୍ କ୍ୱାର୍ଟର ଚେନ୍ କ୍ୱାର୍ଟର ଏଇଟା ଚେନ୍କେ ଆଡ଼େଇ କରି ଭିତରକେ ଯିବାକୁ ପଡ଼ୁଛେ ଭିତରକେ ଗଲା ପରେ ସିଆଡ଼େ ବି ଚେନ୍ ଥିବା ଇଆଡ଼େ ଗଲିକି ଯିବେ ସିଆଡ଼େ ଧରିକି ଯିବେ ଫେର ଭାଲୁ ପଟେ ଭରଲା ଏଇଟା ପାଖକୁ ଦେଖା ପାରୁନି ଏଇଟା ଏନ୍ତା ଗୋଟେ ସେଲ୍ଫି ନେଇପାରିବେ ଭାଲୁ ପଲାଲା ତାପରେ ଫିରୁଛୁ ଏଇଟା ବାଘ ଦେଖବାକେ ସବୁ ନଦଉଛନ୍ ଏଇଟା ହେଲେ ଆମର ଟାଇଗର ଆଜ୍ଞା ଜାତୀୟ ପଶୁ ହେଲା ଆମର ବାଘ ଆଜ୍ଞା এটা ଗୋଟେ ବାଘ ବହୁତ ବଡ଼ଟା ଏଇଟା ବଲିଆ ବାଘ ମାନେ ଦେଖା ପାଇବେ ଆଉ